सोम रे गाधुआ आरंभ सोम तो समस्त कह मुझे देवी आ सोम पूरा खुशी ना ना सोम मोबाइल नौ निजे घसब तू कौन कर से ठिया हो पाद घसब पाद खोटी घसब पाद कुतरा चुप हेबे बोला देला ओदा करी सब छाड़ बाउजी पानी छाड़ दे तुझको ना देखूं तो जी घबराता है तुझको ना देखूं तो जी घबराता है देख के तुझको दिल को मेरे चैन आता है तुझको दिल को तो मामू को आनिक दौची आंब खाइबा आम खाइमुन धन से आंबुल को खा इजी इजी सब मामा को दिया सोम मामा को दिया सोम तार आंबुल खाऊँ आंबुल तैयारी होची मामा हार बनई से हांडी में काटी कुटाई थुई खरारे सुखेबे बोली सोम से गोटे पीस नहीं आसी कौन कर मत जाचुची गुडी की जाचुची देख सी कौन करुची मामा तुम आंबुल सब सरीला ए सोम आड़े पड़े आसे तम प्रेम से दवा एपटे एपटे देखुनु दुष्ट दुष्ट से दबनी ते साइड के चंड हो नाई थन नाई आंबुल नाई इजे इजे तुम आंबुल नौ देखा ने इजे तुम आंबुल नौ देख बड़ा बड़ा तक साला बदमाश ए डुगु डुगु अल्लाह खाइबनी से कत सेही तो नष्ट करिवो तब कौन खोली आसनी जो लगे ना इजी तुम से सब से किसी रखीदबनी समस्त को शुभ संध्या आज आम कि गोटे स्पेशल आइटम बनईचु स्पेशल कौन झील मान बहुत स्पेशल कि से जिनसा मोर तो प्रिय मु खाइबी आठी मामा आउ गोटे जिनस काटुची से समस्ते देखिले भी समस्ते कहे लंका लुण टे दरकार जदि कह ताल देखी किंतु एटा तो आम खाइबू ना आम आउ गोटे जिनस खाइबू एटा भी झील पिला खाइबा भल पाती देख मामा ये बसिकी आंब कटा जाऊँगी बारी आंब तोला जेहेतु आंबुल हम जेहेतु वर्षा पवन होता आंब भी बहुत गली थी आउ कि आंब भी गचर तोला जाइए से आंबुल आउ कि आंब भी काली भी कटा जाइए मतलब अधिक थिला बोलिकी ये लुण पानी रे पड़ी ऑलरेडी खरा दिया आज फेर थुआई आंबर बास्ना किंतु बहुत बढ़िया बासुची आउ गोटे कथा जान आंब ता कोईली है भितर जो मंचीटा बाहर आंबर से कोईलीटा को जब दांत घसीबा ना दांतटा पूरा परिष्कार अलग किसी आइटम करार अच्छे से मुझे कटाकटी करी खाइबू ना धनिया पत्र पूरा व्यस्त माने पूरा व्यस्त छुआ कौन खाइबू केमिति खाइबू
କାରଣ ଦଳା ସଇଲା ପରେ ଆଉ ଫେରେ କି ହାତ ହବ ଖାଲି ହାତ ଧୋଇ ପଡିଥିବି ଅଳ୍ପ ଟିକେ ନେଖା ଦେଇକି ଖାଇବି। ଦିଦି ଆସିଲେ ଏଇ ଗୁପଚୁପ ଆଣିକି ଏବେ ସବୁ ରେଡି ସମସ୍ତେ ଏଠି ଗୁପଚୁପ ତ ଖାଇବେ ଆସିକି ସମସ୍ତେ ପହଞ୍ଚି ଗଲେ। ଆରେ ମମି ମାନଙ୍କୁ ଡାକୁନ ଖାଇକି ଦିଦିଟା ପଳେଇବେ। ତାଙ୍କ ନାଇଁ ରଖି ଦେଇଥିବ ଲାଷ୍ଟକୁ ସେ ଖାଇବେ। ଇଏ ମୁନା ପଳେଇଛି ସମସ୍ତେ ଆସିକି ପହଞ୍ଚି ଗଲେ। ଝୁଲନ ଦେଇ ବନେଇକି ଦଉ। ଦେଖ ଆମେ ସମସ୍ତେ ରେଡି ହେଇଯାଇଛୁ ଏବେ ଗୁପଚୁପ ଖାଇବୁ। ଦେଇ ଆ ବନା କୋଉଠି ଗୋଟେ ଥୋଇଆ ଏମିତି ଯେମିତି ସମସ୍ତେ ଏଇଠି ଖାଇବେ। ଏଠି ଆମର ସବୁ ଖାଇବାରେ ପ୍ରିପେୟାର ଅଛନ୍ତି। ଭାଣି ଯିବାର ମାନୁନେ କହିଲେ ମେକଅପ୍ ଟିକେ କମ୍ ନେ ସେ ତାର ଅଧିକ ନବରେ ବ୍ୟସ୍ତ। ମୁଁ ମୂଳରୁ ମେକଅପ୍ ନେଇନି ହେଲା। ହେଲା ମଡେଲିଂ ବେକରେ ଗୋଟେ ତ କଣ ଲୁଣ କହିବି ପକେଇଥିଲ ଗୋଳା ହେଇନି ତ ପଳେଇଛି ତୁ ଦେ। ସାଇଡ ଏଇ ସମସ୍ତେ ଖାଅ ହେଲା ଟେଷ୍ଟ ଲାଗି କଣ କହିବ ହେଲା। ଭୁଜ ଟିକେ ସେ ଖାଇବା ଆରମ୍ଭ ଯିଏ କହିବ ଭୁଲ ହେଲା ତାକୁ ଖାଲି ଖୁଏଇଦେବି ଠିକ ହେଇଛି ଖାଲି ଖଟା ଟିକେ ହେଇଛି। ପକେଇ ଦେଇଛୁ କହି ତୁ ତୋର କହିବେ ମାମା ଦେଇ ନେ ମାମା ଦେଇ ନେ। ରଖିନି ଖାଇବୁ କଣ ଲାଗି ଧର କଣ ହେଲା ତାର? ହଁ ମୁଁ ତା ନେଇ ଯାଉଛି। ଟେଷ୍ଟ करे ଆगे ନୁଣିଆ କର ନୋଡିଆ ପାଣି ପୁରା ପାଣି ଟିକେ ପୁରା ଆଉ ସବୁ ଠିକ ଅଛି। ପାଣି ପିଇଦେବା ଲାଷ୍ଟକୁ। ଗୋଟେ ମିନିଟ୍ ଗୁଚୁ ବାଲା କେବେ ଖାଏନି ଶୁଣ ଦିଏ। ହଁ ସିଏ ଖାଇବ ଏମିତି ରାଉଣ୍ଡ ହେଇକି ଯିବ। ଲୋକ ନାଇଁ ଯେ ପାମ୍ପଡ଼ ଧର ପାମ୍ପଡ଼ ଦେଖ ଦେଖେ ଇଏ ତ କହିଲେ ଏତିକି ଆଣିଲେ ଆଉ ଟିକେ ଅଧିକ ଇଏ କହିଦେବୁ ଖା ଯେତିକି ଖାଉଛ ଲୋଭ ହବ ଖାଇବାକୁ। ମାମା ଇଏ ନିଅ ମତେ ଦେ ଟୁଇକିରି ଖାଇଛି। ସେ ଆଲେ ମତେ ଦଉନା ଗୋଟେ ଖାଇଛି ମୁଁ ଗୋଟିଏ ଜମା ଖାଇଛି କୁଆଡେ ଗୋଟେ ଛୁଆ ଏତେ ଖାଇଲାଣି ସେ ପାଣି ଖଣ୍ଡା ନଗେଇଲାଣି ତୁ ଖାଇବୁ କଣ ମୋ ଭାଗ ବୁଲା ମୁଁ ନ ଖାଲି ରାଗ ବା ହେରା କାଇଁ ହାଲଚୁ କୋନି ଭିତରେ ଦେ ମତେ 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 ସେଥିରେ ଦେ ଆରେ ପାଟିରେ ଏତିକି ସମୁଦାୟ এটা গুপচুপ পাটি ହେଲା ଲୁଣ କଣ କରୁନି ହଁ ଲୁଣିଆ ରାଗ ବି ସବୁ ମିଶା ମିଶା ଟିକେ ହେଇଯାଇଛି। ଆଳୁ ମଟର ଟିକେ ଗୋଳେଇ ଦଉନାହାନ୍ତି ଭଲ ଲାଗିବ ଆଉ। ଲୁଣ କଟୁନି ଏ ତମେ ପୁରେକି ଗଣିକି ଖାଇଲ ମୁଁ କେତେ ଦେମି ତ ମୁଁ ମୁଁ ତ କହୁଛି ହାତ ପୁରା ଖା। ନା ଏତେ ଶୁଖିଲା ଦିନ ଦିଅ ଗୁଟି ତାର ଆମର ନିଜେ ତାର ପୁରେଇ ଖାଉଛି। ତ ପୁଅ ଖାଇବ କି ନାହିଁ? ମୁଁ ଦିଟା ଖାଇଛି ଦେଖିଆ କେତେଟା ନେଖା ଦେବେ ମୁଁ ଜାଣିପାରୁନି କିଛି ଆଙ୍କ କଥା ଆଳୁ ପୁରା ଦିଟା ଲେଖା ହେଲା ତୁ ଖା ହଉ ତୁ ଖାଇବୁ ଏକା କଥା ହେଲାନି ତୁ ଦବୁ ସେମିତି ସେଠୁ ଗୋଟେ ଗୋଟେ ଖାଇବୁ ଝାଳ ହେଇଗଲା ଦଇ ଦେ ହଁ ହାତରେ ପକେଇ ଦେ। ମଝିରେ କଣ ଗୁଡି ବସି ତାର ସବୁ ଖାଉଛି ହେଲେ ତାକୁ ଜାଗା ଦିଅ। ମାମୁଁ କତି ପଳା ଯାଉ ବସିକି ରହିଲୁ ଆଇ ଏଇ ସେ ଝିଲି ମାଛ କତିରେ ବସୁନୁ। ହାତ ବାଜ ଆଇ ମୋ ଭଣ ଦାସ ଆରେ ଇଜି ମାଛ କୋଦି ପଳା ନହେଲେ ହେ ଥାଲଟା କାଢ ମ ଥାଲଟା କାଢ ଦେଖୁଛୁ ଏ ହଜାର ମତେ ଭିକାରୀ କରିବେ ଖାଇବାକୁ ସବୁ ପାଗଳ ମାମା ଉପରେ ପଇছে ହାତ ତଳ ଗୋଳ ପାଉଛି ଦେଖା ତୁ ତୁ ଥାଲଟା କାଢ ହାତ ଗୋଳ করে ମାମା ଉପରେ ତା ଫିଉଜ ଧରୁନି ମେଞ୍ଚେ ନେକା ଆଳୁ ପୁରା ଧନ ଯେତିକି ଆବଶ୍ୟକ ସେତିକି ପୁରେଇବୁ ନଷ୍ଟ ହବ ନହେଲେ ହେଲା। ଗୁପଚୁଟା ଦଳଛ ଭଲ କରିଛ ଗୁପଚୁପ ଦଳାଟା ମସ୍ତ ହେଇଛି ଦଳା ଭଲ ହେଇଛି। ଦେଖିଆ ଏଇଟା ଗୁପଚୁପ ଦୋକାନ ଦବୁ ସେଲ କେମିତି ହବ ମତେ ପାଣି ଦେନା ଖାଲି ଗୁପଚୁପ ଦେ ଲାଭ ପାଇ ସେଲ ହବଡିଆ ହବ। ମୁଁ ଦେମି ଭାବୁଛି କଲେଜ ଭିତରେ ଗୋଟେ ଥଣ୍ଡା ଦଉନୁ ନହେଲେ। ମୁଁ ଆମ ତମେ କରିକି ଦିଅ ନା ଏଥର ଦେଖିଆ ଷ୍ଟାର୍ଟ କରିବା 4ଟା ବେଳୁଆ ଏଇନା ଖାଲି ଛାଣି ଆଣିବୁ କି ସଇଲା ନିହାତି 200 ଟଙ୍କା ବାହାରିବ ବାହାରିବ ବା ବାହାରିବନି ପୁଅ ତୁ ଦିଅ ଏଠି ଖାଇବା ଚାଲିଛି ଆମର ସମସ୍ତଙ୍କର ଖାଇବା ସରିବ ନା ଦେଇ ମସଲା କମ ପୁରା କମ ଟିକେ କଥା ମୋର ଗୋଟେ କର୍ଣ୍ଣ ମୁଁ ଖାଉଛି ପାଟି ଆଉ ଟିକେ ବଡ ଟିକେ କର एकदम बढ़िया ଚୋଖା ହେଇଛି ବିରିଟି ଅନେଇ ଯାଉ ଇଜି ଖାଲି ତଳକୁ ମୁହଁ ଦେଇ ଦାବିବ ଟୁଇଙ୍କିଲି ଆମର ଠିକ ବାଗରେ ଖାଉଛି ଦେଖିଆ ଆ ପାଳି ସାଇଲ ବାବାଙ୍କର ଆ ପାଳି ସାଇଲ ବାବା ଖାଇଲେ
ତାପରେ କଂସାରେ ପାଣି ଅଛି ଦିଏ ଦିଅ ମୋ ପୁଅ କଂସା ପାଣି ଦିଅ ପାଣି ଦିଅ ଏ ଯେ କଂସା ପାଣିଟା ତମେ ହୋଇ ନେ ତୁ ଆଡେ ବେ ମୋର ଏତିକି ତାକୁ ଶୁଖିଲା ଦେଇଦେବ ଖାଇଦେବି ଏଇ 10 ଟଙ୍କା ନେଗାରେ ହେଇଗଲା ଆଉ ଯିଏ ଖାଇବ କହିବ ଆ 5 ଟଙ୍କା ନେଇ ପକା ଏ ହେତି ପାଣି ପିତା ସେ ଦିଅ ଖାଉଛୁ ବାବା କେତେ ଦଉଛ ଟଙ୍କାରେ ଆମେ 5ଟା ଦଉଛୁ କାରଣ ଆମର ସ୍ପେଶାଲ ଆଉ ଭଲ ଆଉ ଦିଅ 10 ଟଙ୍କା ଦିଅ ଟଙ୍କା ଦେଇ ସେଇଟା ମୋ 10 ଟଙ୍କା କେତେଟା ପାଣି ପୁର ଦବ ଖରକା ଏଟା ମୋର ଶୁଖିଲା ଖାଇମା ଖା ପରିନି ଖଟା ବନେଇ ଦଉ ଦାନ୍ତ ଖଟା ଯିବ ଭଲ ଦେ ଏଇ ନେ ଦୁଲଟେ ବାନ୍ଧି ଦା ମୋ ପୁଅର ମୁନାର ମାଡ଼ଗୋଳ ଖାଇବାରେ ଥାଳି ଧରି ବସି ଯାଇଛନ୍ତି ଆ ବର୍ଦାନର ଆ ପୁଣି ଶୋଇ ଯାଉ ଛୁଆଟା ଶୋଇ ପଡ଼ିଥିଲା ଖାଇମ ନାହିଁ ଆମ ଗଦିରେ ଶୋଇବା ଜାଣିନ ଏମିତି ସମସ୍ତେ ଗୁପଚୁପ ଅପେକ୍ଷା ଏମିତି ଭଲ ଟେଷ୍ଟ ଲାଗେ ମଜା ଲାଗିବ ଆଉ କାଲିକି ଆଉ ଗୋଟେ ଟୁଇଙ୍କଲ ତାର ଶିଖି ଶିଖି ତାର ଖାଇବାରେ ଚାଲିଛି ବ୍ଲଗ ଦେଖୁଥିବେ ସେ କହିଲା ନା ଘରେ ବନେଇକି ମୋ ବୋଉ ମୁଁ ଖାଇବି ତାକୁ ସେଇ ଯୋଉ ବ୍ରେକ୍ ଦେଇକି ରଖିଛନ୍ତି ସେ ନାହିଁ ନା କବେ ସେ ଦୋକାନ ତମ ପୁଅ ଦେହ କୋଡା ଗଲେ ଘରେ ତା ପୁଅ ସମସ ହେଇଛି କୁକୁର ହାଲେ ଗୋଟେ କଟୁଲି ଆଣିଥିଲା ଆମେ ଖଟା ପାଣି ପିଇଥାନ୍ତେ ମୋ ପୁଅ ଶୋଇ ପଡ଼ିଥିଲା ଖାଇବି ଖାଇମିନି ବସି ବସି ଭାବି ଲାଷ୍ଟ ଗଲା ଟିକେ ଦେଇଥିଲେ ଖଟା ପାଣି ବନ୍ଦ କରିବେ ନା କଣ କାଲି ଗୋଟେ ଖଟା ପାଣି ହଁ ଦେ ରିଲ ଦିଦି ତାଙ୍କ ଘରକୁ ପଳେଇବେ ବୁଧବାର ଦିନ ହେଇଗଲୁ ସେଥିପାଇଁ ଏନ୍ଜୟ କରୁଛନ୍ତି ବୁଧବାର ଦିନ ପଳେଇବେ ବୋଲି ମନଟା ଦୁଃଖ ଇଚ୍ଛା ହଉନି ନନା ଆଜି ଗଲେ କହିଲା ତୁ ଆସିଥାନ୍ତି ଦଶ ନମ୍ବର ଲିଲ ଦିଦି ତାଙ୍କ ଏଠିକି ଆସିଲେ ଆଉ ତାଙ୍କ ଘରକୁ ଯିବାକୁ ମନ କରନ୍ତିନି ଏଇ ସୋନୁ ଭାଇ ଆଇଲେ ହଁ ସେ ଖାଇକି ଆଇଛି ପାଇଁ ଘରକୁ ପଠା ହେଇଥିଲା ଖାଇକି ଆସିକି ଭଣଜାଠି ଖେଳୁଛନ୍ତି ହେଇ ଭାଣିଜି ଆସିଲେ ଗୁଡି କେମିତି ନାଗିଛି ନହେଲେ ଗୁଗୁଲକୁ ଆଉ ଥରେ ଦବୁ ଇରେ ବାବାରେ ଟେଷ୍ଟି ହେଇଛି ଆଉ କହୁଥିଲୁ ଖାଇବୁ ଖାଇବନି ଶୋଇ ପଡ଼ିବ ବୋଲି ଗଦିରେ ଏଇ ସବୁଠାରୁ ଜାଣିଛୁ କଣ ହେଇଛି ଗୁଟି ଗୁଗୁଲ ତା ମନ ଇଚ୍ଛା ଖାଇଛନ୍ତି ଆଉ ଜଣେ ଦୁର୍ବଳରେ ପଡିଛି ମାମାକୁ ଉପରେ ବସେଇ ଦେଲେ ଯେ ଖଟାସ ନେଇକି ଅନେଇକି ରହିଛି ହେଲା ମାମା ତାର କଣ କରୁଛି କହିଲୁ ମାମା ତ ଦେଲେ ଗୋଟେ ଉପରେ ବଇଛି ଖାଇବ ଅନେଇଛି କିଏ ଅଧିକ ଖାଇତେ ଲାଗିବ ନା ସୋନୁ ମାମୁଙ୍କୁ ଆଉଥରେ କରିବ ଲାଇଟ୍ ବନ୍ଦ କରିକି କଣ କରିବ ସୋନୁ ମାମୁଙ୍କ ଲାଇଟ୍ ବନ୍ଦ ସୋନୁ ମାମୁଙ୍କ ଲାଇଟ୍ ବନ୍ଦ ଲାଇଟ୍ ବନ୍ଦ କଲେ ଅନ୍ଧାର ଦେଖାହବ ହେଲା